ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ସାହିତ୍ୟ ବହିର ବୃକ୍ଷ ମାହାତ୍ମ୍ୟ ପଦ୍ୟଟି ପଢ଼ିବା। ବୃକ୍ଷ ମାହାତ୍ମ୍ୟ ପଦ୍ୟଟି ପଞ୍ଚସଖା ଯୁଗୀୟ କବି ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ। ଉକ୍ତ ପଦ୍ୟଟି କବିଙ୍କ ରଚିତ ଭାଗବତ ଗ୍ରନ୍ଥରୁ ଆନୀତ। ଏହା ନବାକ୍ଷରୀ ରୀତିରେ ଲେଖାଯାଇଛି, ଅର୍ଥାତ୍ ଏଠାରେ କବି ପ୍ରତ୍ୟେକ ଧାଡ଼ିକୁ ନଅଟି ଅକ୍ଷରରେ ଲେଖି ଦୁଇ ଧାଡ଼ି ମଧ୍ୟରେ ଯତିପାତ ଅର୍ଥାତ୍ ପଦମେଳ କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଏତଦ୍ ବ୍ୟତୀତ ଶ୍ରୀକୃଷ୍ଣଙ୍କ ଭକ୍ତିଭାବ ସମ୍ବଳିତ ତୁଳାଭିଣା, ଅର୍ଥକୋଇଲି, ମୃଗୁଣୀ ସ୍ତୁତି କବିଙ୍କ ଅନେକ ସାହିତ୍ୟକୃତି। ଆଲୋଚ୍ୟ ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର ଦଶମ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟରୁ ଗୃହୀତ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହ ଗାଈ ଚରାଇ ଯିବା ସମୟରେ ଏ ବିଶାଳ ପୃଥିବୀର ପ୍ରାଣୀ ଜଗତ ଯଥା ମଣିଷ, ପଶୁ, ପକ୍ଷୀ, କୀଟ, ବୃକ୍ଷାଦି ତଥା ତରୁଲତା ପାଇଁ କେତେ ଉପକାରୀ ଅଟେ, ତାହାକୁ ଏଠାରେ ବର୍ଣ୍ଣନା କରାଯାଇଛି। ବୃକ୍ଷ ମାହାତ୍ମ୍ୟ କବିତାଟିରେ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ସାଙ୍ଗସାଥିମାନେ, ଯାହାକୁ ଆମେ ଗୋପାଳ ବାଳକମାନେ କହୁ, ସେମାନେ ସମସ୍ତେ ମିଳିମିଶି ନିକଟସ୍ଥ ଏକ ଜଙ୍ଗଲକୁ ଗାଈ ଚରାଇ ଯାଆନ୍ତି। ଭଗବାନ ଶ୍ରୀକୃଷ୍ଣ ଗାଈ ଚରାଇବା ସମୟରେ ସେ ଗୋପାଳ ବାଳକମାନଙ୍କୁ ବୃକ୍ଷରାଜିର ଉପକାରିତା ବିଷୟରେ ବୁଝାଇଛନ୍ତି। ସେ କହିଛନ୍ତି ଯେ ପିଲାମାନେ, ବର୍ତ୍ତମାନ ମୁଁ ବୃକ୍ଷ ମାହାତ୍ମ୍ୟ କବିତାଟିକୁ ସ୍ୱର ତାଳ ଦେଇ ପଢ଼ୁଛି। ତମମାନେ ଶୁଣିବ, ଘରେ ତମମାନେ ବି ପଢ଼ିବ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଗ ରବି ତେଜ ଲାଗି ପଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଲା ଗୋବିନ୍ଦ ଆଉ ଦାମୋଦର। ଏଠାରେ କବି ଗୋବିନ୍ଦ ଓ ଦାମୋଦର ଶବ୍ଦକୁ ଲଗାଇ ସେ କବିତାଟିକୁ ଲେଖିଛନ୍ତି। ଗାଈ ଚରାଇ ଗଲାବେଳେ ବହୁତ ଖରା ହେଉଥିଲା, ଆଉ ସେଇ ଖରା ତେଜରେ ପିଲାମାନେ ସହି ନପାରି ବୃକ୍ଷ ତଳେ, ବୃକ୍ଷର ଛାୟା ତଳେ ବସି ସେମାନେ ଶ୍ରୀକୃଷ୍ଣଙ୍କ ସହିତ ଆଳାପ କରୁଥିଲେ। ଏଠାରେ କନ୍ୟା, କନ୍ୟାଏ ଓ ପୋଏ ଏ ଦୁଇଟି ହେଉଛି ପ୍ରାଚୀନ ଶବ୍ଦ। ସେତେବେଳେ ଆଜିକାଲିକା ପରି ଓଡ଼ିଆ ଭାଷା ସାହିତ୍ୟରେ ଉନ୍ନତି ଘଟିନଥିଲା। ତେଣୁ ଏଠାରେ କବି କନ୍ୟାଏ ବୋଇଲେ ଝିଅମାନଙ୍କୁ କନ୍ୟାଏ ଓ ଗୋପୀ, ଏଠାରେ ଗୋପୀମାନଙ୍କୁ କନ୍ୟାଏ ଓ ଗୋପାଳ ବାଳକମାନଙ୍କୁ ପୋଏ ବୋଲି ସମ୍ବୋଧନ କରିଛନ୍ତି। ତ ବର୍ତ୍ତମାନ ଏ କବିତାଟିରେ ନିଦାଘ ଶବ୍ଦର ଅର୍ଥ ହେଉଛି ଖରାଦିନ ଏବଂ ତୋଷ ବୋଇଲେ ମନକୁ ସନ୍ତୋଷ କରିବା ପାଇଁ ତୋଷ ଶବ୍ଦଟି ବ୍ୟବହାର କରାଯାଇଛି। ବର୍ତ୍ତମାନ ଏ ପଙ୍କ୍ତିଟିର ଆମେ ବିଷୟବସ୍ତୁକୁ ଜାଣିଲେ, ଆଉ ସେ ବିଷୟବସ୍ତୁ ସମ୍ବଳିତ ମୁଁ କେତୋଟି ପ୍ରଶ୍ନ ତୁମମାନଙ୍କୁ ପଚାରିବି। ପ୍ରଶ୍ନଟି ହେଲା, ଶ୍ରୀକୃଷ୍ଣଙ୍କର ଆଉ ଦୁଇଟି ନାମ ଲେଖ। ଶ୍ରୀକୃଷ୍ଣଙ୍କର ଦୁଇଟି ନାମ ହେଲା ଗୋବିନ୍ଦ ଓ ଦାମୋଦର। ପୋଏ ଓ କନ୍ୟାଏ କାହାକୁ କୁହାଯାଇଛି? ପୋଏ ଗୋପାଳ ବାଳକମାନଙ୍କୁ ଏବଂ କନ୍ୟାଏ ଗୋପୀମାନଙ୍କୁ କୁହାଯାଇଛି। ଓଡ଼ିଆ ଭାଗବତ ପରି ଆଉ ଆମମାନଙ୍କ ଘରେ କେଉଁ କେଉଁ ଗ୍ରନ୍ଥକୁ ଆମେ ପଢ଼ୁ? ପ୍ରଥମତଃ ମହାଭାରତ, ଦ୍ୱିତୀୟରେ ରାମାୟଣ। ଏ ଦୁଇଟି ମହାଭାରତ ଓ ରାମାୟଣ ଆମ ଓଡ଼ିଆମାନଙ୍କ ଦୁଇଟି ଧାର୍ମିକ ଗ୍ରନ୍ଥ। ଉକ୍ତ ପଙ୍କ୍ତିଟିରେ ଆମେ ଅନେକ ନୂଆ ଶବ୍ଦକୁ ଦେଖୁଛେ ବା ପଢ଼ିଲେ। ଆଉ ସେଇ ନୂଆ ଶବ୍ଦ ଯଥା ବୃକ୍ଷ, ରବି, ଗାଈ, ଏ ତିନୋଟି ଶବ୍ଦର ପ୍ରତିଶବ୍ଦ କ'ଣ ହେବ ଆମେ ଜାଣିବା। ବୃକ୍ଷ ଶବ୍ଦଟିର ପ୍ରତିଶବ୍ଦ ଗଛ ଓ ଦ୍ରୁମ। ରବି ଶବ୍ଦଟିର ପ୍ରତିଶବ୍ଦ ହେଲା ସୂର୍ଯ୍ୟ ଓ ତପନ ଏବଂ ଗାଈ ଶବ୍ଦଟିର ପ୍ରତିଶବ୍ଦ ହେଲା ଧେନୁ ଓ ଗୋମାତା। ପରେ ଆମେ କେତୋଟି କ୍ଲିଷ୍ଟ ଶବ୍ଦର ଅର୍ଥକୁ ବୁଝିବା। ଉକ୍ତ ପଦ୍ୟାଂଶଟିରେ ଆମେ ଦେଖିଲେ କନ୍ୟା। କନ୍ୟାର ଶବ୍ଦଟି ହେଲା ଝିଅ। ନିଦାଘ, ଏହାର ଅର୍ଥଟି ହେଲା ଖରାଦିନ ଏବଂ ତୋଷ। ତୋଷ ବୋଇଲେ ଆମେ ମନକୁ ସନ୍ତୋଷ କରିବା ହିଁ ହେଲା ତୋଷ। ତାପରେ ଉକ୍ତ ପଦ୍ୟାଂଶଟିରେ ଅନେକ ଶବ୍ଦ ଅଛି ବା ଆମେ ସେଇଠୁ ତିନୋଟି ଶବ୍ଦ ନେଇଛୁ, ଯେଉଁ ତିନୋଟି ଚାରୋଟି ଶବ୍ଦର ଆମେ ବିପରୀତ ଶବ୍ଦ ଜାଣିବା। ସେଥିରେ ଆଜ୍ଞା, ଦୂର, ମିଳନ, ନିଜ। ଆଜ୍ଞା ଯେଉଁଟାକି ଆମେ ଆଦେଶ ପାଳନ କରିବା, ତା'ର ବିପରୀତ ଶବ୍ଦ ହେଲା ଅବଜ୍ଞା। ଆଜ୍ଞା, ଅବଜ୍ଞା। ଦ୍ୱିତୀୟ ଶବ୍ଦଟି ହେଲା ଦୂର। ଦୂର ଶବ୍ଦଟିର ବିପରୀତ ଶବ୍ଦ ହେଲା ପାଖ ବା ନିକଟ। ମିଳନ। ମିଳନ ଶବ୍ଦଟିର ବିପରୀତ ଶବ୍ଦ ହେଲା ବିଚ୍ଛେଦ। ଆଉ ଶେଷ ଶବ୍ଦଟି ନିଜ। ନିଜ ଶବ୍ଦଟିର ବିପରୀତ ଶବ୍ଦ ପର। ପିଲାମାନେ, ବର୍ତ୍ତମାନ ଆମେ ପଦ୍ୟାଂଶଟିକୁ ପଢ଼ିଲେ ଆଉ ପଦ୍ୟାଂଶଟିରେ ଆମେ ତାହାର ବିଭିନ୍ନ ବିଷୟବସ୍ତୁକୁ ଆଲୋଚନା କଲେ। ବର୍ତ୍ତମାନ ମୁଁ ସେ ବିଷୟବସ୍ତୁ ସମ୍ବଳିତ ବା ଆମେ ଯେଉଁ ବିଷୟରେ ଆଲୋଚନା କଲେ ତାହାର କେତୋଟି ପ୍ରଶ୍ନ ତୁମକୁ ଦେବି, ଆଉ ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖି ତୁମମାନେ ମୋତେ ଦେଖାଇବ। ଆଉଥରେ।